ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୁଳ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ପତିତପାବନ ମହାବିଦ୍ୟାଳୟ ଖେଳ ପଡ଼ିଆରେ ପ୍ରାଙ୍ଗଣରେ ଚାଲିଥିବା ହିଙ୍ଗୁଳା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ୟଙ୍ଗ ଉତ୍କଳ ୟୁନାଇଟେଡ୍ କଟକ ସୋଦପୁର କୋଲକାତାକୁ 5-0 ଗୋଲରେ ହରାଇ କଟକ ଚାମ୍ପିୟନ ହୋଇଛି। ରବିବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ୟଙ୍ଗ ଉତ୍କଳ କଟକ ଦଳ ସୋଦପୁର କୋଲକାତା ଦଳ ଉପରେ ଭାରି ପଡ଼ି ଲଗାତାର ଭାବେ 5ଟି ଗୋଲ କରି ଦଳକୁ ଚାମ୍ପିୟନ କରିଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଇଁକୁଳ ପତିତପାବନ ମହାବିଦ୍ୟାଳୟର ଓଏସ୍ଡି ରାଜେନ୍ଦ୍ର କୁମାର ରାଉତ, ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ଜେନା, ଯୁକ୍ତ 2 ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳ, ପୂର୍ବତନ ଅତିରିକ୍ତ ଆରକ୍ଷୀ ଅଧୀକ୍ଷଣ ନୃସିଂହ ଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି। ଧରଣୀଧର ମହାପାତ୍ର ଉପସ୍ଥିତ ଅତିଥି ଏବଂ ଖେଳାଳିମାନଙ୍କୁ କ୍ଲବ ତରଫରୁ ଧନ୍ୟବାଦ ପ୍ରଦାନ କରିଥିଲେ। ଆଜି ଯେଉଁ ଅନ୍ତରାଜ୍ୟ ଫାଇନାଲ୍ ଟୁର୍ଣ୍ଣାମେଣ୍ଟରେ ଆମର କଟକ ଆଉ କୋଲକାତା ଭାଗ ନେଇଛନ୍ତି। ଯାହା ହଉ, ସାଧାରଣ ଲୋକଙ୍କ ସହଯୋଗରେ ଇଏ ଟୁର୍ଣ୍ଣାମେଣ୍ଟ ସମ୍ପାଦିତ ହେଉଛି। ଏଥିରେ କୌଣସି ଇଏ ନାହିଁ, ଶୃଙ୍ଖଳାର ସହିତ ଚାଲିଛି। ଲୋକମାନେ ସବୁ କିଛି ଏନ୍ଜୟ କରୁଛନ୍ତି। ଆଜି ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ସାଇଁକୁଳ ଦ୍ୱାରା ଆଜି ଫାଇନାଲ୍ ଖେଳ ହେଉଛି। ଏହା କଟକ ଏବଂ କାଲକାଟା ମଧ୍ୟରେ ହେଉଛି। ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ଖେଳ ଚାଲିଛି। ବହୁତ ଦର୍ଶକ ବର୍ତ୍ତମାନ ପଡ଼ିଆରେ ଉପସ୍ଥିତ ଅଛନ୍ତି। କେହି କାହାରିକୁ ଏପର୍ଯ୍ୟନ୍ତ ଗୋଲ ଦେଇପାରୁନାହାନ୍ତି। ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ସାଇଁକୁଳ ଆନୁକୂଲ୍ୟରେ ଏକ ଜାତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମ ପତିତପାବନ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଥିରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ହେଉଛି ଫାଇନାଲ ମ୍ୟାଚ୍। ଏଥିରେ ସୋଦପୁର କଲିକତା ସହିତ ୟଙ୍ଗ ଉତ୍କଳ କଟକ ଅଂଶଗ୍ରହଣ କରୁଛନ୍ତି। ପ୍ରଥମାର୍ଦ୍ଧ ଖେଳ ଚାଲିଛି। ଏଥିରେ କେହି କାହାରିକୁ ଗୋଲ ଦେଇନାହାନ୍ତି। ମୁଁ ଶ୍ରୀ ବ୍ରହ୍ମାନନ୍ଦ ପଟ୍ଟନାୟକ, ସଭାପତି, ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ସାଇଁକୁଳ। ଇଏ ଆସୋସିଏସନ୍ ତରଫରୁ ଆମର ବହୁତ ଦିନ ଏଠି ଖେଳ ହୁଏ। ଏବେ 2 ବର୍ଷ ହେଲା ପୁଣି ଆମର ଖେଳ ଆରମ୍ଭ ହୋଇଛି। ଦୀର୍ଘ 6 ଦିନ ଧରି ଖେଳ ସରିଛି। ଆଜିର ହେଉଛି ଫାଇନାଲ୍ ମ୍ୟାଚ୍। ସୋଦିପୁର କଲିକତା, ଯେଉଁ ପଶ୍ଚିମବଙ୍ଗ ସହିତ ୟଙ୍ଗ ଉତ୍କଳ କଟକ ଆଜି ଫାଇନାଲ୍ ମ୍ୟାଚ୍। ବହୁତ ସଂଖ୍ୟାରେ ଦର୍ଶକ ବି ଆସିଛନ୍ତି। ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।